ଖୋଲା ଭଳି ମେସିନ୍ରୁ ବାହାରିବ ରାସନ ଚାଉଳ। ରାଜଧାନୀରେ ଖୋଲିଲା ଦେଶର ପ୍ରଥମ ରାଇସ୍ ଏଟିଏମ୍। ଚାଲିବନି ଡିଲରଙ୍କ ମନମାନି, ଚାଉଳ ଚୋରିରେ ଲାଗିବ ରୋକ। ସମୟ ବଞ୍ଚିବା ସହିତ ଉପକୃତ ହେବେ ଖାଉଟି। ଏବେ ଆପଣ ଏଟିଏମ୍ରୁ ଉଠାଇ ପାରିବେ ଚାଉଳ। ପୂର୍ବରୁ ଆପଣ ଏଟିଏମ୍ରୁ ଟଙ୍କା ଉଠାଉଥିଲେ, ଏବେ ଚାଉଳ ଏଟିଏମ୍ରୁ ଉଠାଇ ପାରିବେ ଚାଉଳ। ଭୁବନେଶ୍ୱରରେ ଖୋଲିଛି ଦେଶର ପ୍ରଥମ ଚାଉଳ ଏଟିଏମ୍। ମଞ୍ଚେଶ୍ୱରସ୍ଥିତ ଚାଉଳ ଗୋଦାମଠାରେ ଖୋଲିଛି ଏହି ରାଇସ୍ ଏଟିଏମ୍। ଏହି ଚାଉଳ ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର। ଏହି ଏଟିଏମ୍ରୁ ଜଣେ ହିତାଧିକାରୀ ନିଜ କାର୍ଡ ନମ୍ବର ମାରି ଥମ୍ ସ୍କାନ୍ କରି ଚାଉଳ ନେଇପାରିବେ। ମାନେ ଏବେ ବିଜେପି ସରକାର ଆମର ମୁଖ୍ୟମନ୍ତ୍ରୀ ଯେ ମୋହନ ମାଝୀ ସାର୍ଙ୍କ ତରଫରୁ ଆମର ଖାଦ୍ୟମନ୍ତ୍ରୀଙ୍କ ତରଫରୁ ଏଇ ନୂଆ ଏଟିଏମ୍ ମେସିନ୍ଟା ଉଦ୍ଘାଟନ ହୋଇଛି। ବହୁତ ଖୁସି ଲାଗୁଛି କାହିଁକିନା ଯେଉଁଭଳିଆ ଅବସ୍ଥାରେ ଆମେ ଯେଉଁଭଳିଆ ଡିଲରଙ୍କ ସାଙ୍ଗରେ ମାନେ ସେମାନେ ଆମକୁ ଯେଉଁଭଳିଆ ଡିଲିଂସ କରୁଥିଲେ, ତ ସେଇଭଳିଆ କିଛିଟା ଭଲ ଡିଲର ଅଛି ଭଲ ଡିଲିଂସ କରନ୍ତି, ଆଉ ଯେଉଁମାନେ ଅଛନ୍ତି ସେ ଆଜି କୁହନ୍ତି କିମ୍ବା ସପ୍ତାହ ପରେ କୁହନ୍ତି କିମ୍ବା ମାସେ ପରେ କୁହନ୍ତି, ତ ସେଥିପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏଇଟା ବହୁତ ବେନିଫିଟ୍ ହେବ, ଏଇଟା ପୂର୍ବ ଅପେକ୍ଷା ବହୁତ ଇଜି ଅଛି। ନିଜେ ଆପଣ ଏଠି ଓଡ଼ିଆରେ ବି ଲେଖା ହେଉଛି, ଏଇଟା ଦେଖିକି ନିଜେ ଆପଣ କାର୍ଡ ନମ୍ବର ଦେଇକି ନିଜେ ନେଇପାରିବେ, ଯେଉଁଥିରେ ଆପଣମାନଙ୍କୁ ଲାଇନ୍ ଦେବାକୁ ପଡ଼ିବ ନାହିଁ। ଆପଣ ଯେତେବେଳେ ସମୟ ଆପଣ ସୁବିଧା ହେବ ଆପଣ ଆସିକି ନେଇପାରିବେ। ଏଟିଏମ୍ ଭଳି 24 ଘଣ୍ଟାରେ ଯଦି ସହଯୋଗ କରିବ 24 ଘଣ୍ଟା ଭିତରେ ଆପଣ ଯେତେବେଳେ ଆସି ନେଇପାରିବେ। ଫାଷ୍ଟ କାର୍ଡ଼ ନମ୍ବର ଦେବେ, କାର୍ଡ଼ ନମ୍ବର ଦେଲା ପରେ ଆପଣଙ୍କର ସଦସ୍ୟମାନଙ୍କ ନାଁ ଆସିବ, ନାଁ ଆସିଲା ପରେ ତାପରେ ଆପଣ ନିଜ ନାଁ ଚୁଜ୍ କରିବେ। ନିଜ ନାଁ ଚୁଜ୍ କଲା ପରେ ତାପରେ ଆପଣ ଅଥେଣ୍ଟିକେସନ୍ ମାଗିବ, ଫିଙ୍ଗର ପ୍ରିଣ୍ଟ ଦେବେ। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ତାପରେ ଆପଣଙ୍କର ଦେଖେଇବ କେଉଁ ମାସରେ କେତେ ଚାଉଳ ଆପଣ ନେବାର ଅଛି, ଦେଖିଲା ପରେ ଆପଣ ନିଜେ ନେଇପାରିବେ। ରାଜଧାନୀରେ ଖୋଲିଥିବା ଦେଶର ପ୍ରଥମ ଚାଉଳ ଏଟିଏମ୍ ଯଦି ସଫଳ ହୁଏ, ତେବେ ଆଗାମୀ ଦିନରେ ଏହା ସବୁ ଜିଲ୍ଲା ଆଉ ବ୍ଲକରେ ଖୋଲିବ। ଜଣେ ଖାଉଟି ସର୍ବାଧିକ 25 କେଜି ଯାଏଁ ଚାଉଳ ଏଟିଏମ୍ରୁ ବାହାର କରିପାରିବେ। ପ୍ରଥମ ପର୍ଯ୍ୟାୟରେ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଏହି ଏଟିଏମ୍ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ସମୟରେ 24 ଘଣ୍ଟା କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛି ବିଭାଗ। ଏହି ବ୍ୟବସ୍ଥାରେ ହିତାଧିକାରୀ ରାଜ୍ୟର ଯେଉଁ ସ୍ଥାନରେ ଥିଲେ ନିଜ କାର୍ଡ ମାଧ୍ୟମରେ ଚାଉଳ ଉଠାଇ ପାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର କହିଛନ୍ତି। ତେବେ ଏହା ଲାଗୁ ହେବା ଦ୍ୱାରା ହିତାଧିକାରୀ ଆଉ ଡିଲର ପାଖରେ ଛିଡ଼ା ହୋଇ ରହିବେ ନାହିଁ, ଏମିତିକି ଚୋରି କିମ୍ବା ଦଲାଲି ମଧ୍ୟ ବନ୍ଦ କରିବ ଏହି ଚାଉଳ ଏଟିଏମ୍। ଯେମିତିକି ଆମର ଆଗରୁ ଡିଲରମାନଙ୍କ ପାଖରୁ ଚାଉଳ ଲୋକମାନେ ଚାଉଳ ନେଉଥିଲେ, କିଛିଟା ଜାଗାରେ ଲୋକମାନେ ଯେଉଁଟା ବାହାର ଜିଲ୍ଲାରୁ ବା ବାହାର ବ୍ଲକରୁ ଆସୁଥିଲେ ସେମାନେ ଡିଲର ପାଖରେ ଧାଡ଼ିରେ ନେଲାରୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଲୋକମାନଙ୍କର ସୁବିଧା ପାଇଁ ଏବଂ ସବୁ ସମୟରେ ତାଙ୍କୁ ଚାଉଳ ଯୋଗାଇ ଦେବା ପାଇଁ ଯାହା ଶସ୍ୟ ମିଳୁଛି PDS ଅଣ୍ଡରରେ ତାଙ୍କର ଏ ସୁବିଧାଟା କରାହେଇଛି, ଯେଉଁଥିରେ କି ଲୋକ ନିଜେ ଆସିକି ତାଙ୍କର ନିଜ ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଯାହା ଟିପ ଦେଇକି ଅଥେଣ୍ଟିକେସନ୍ କରିବ ଏବଂ ତାଙ୍କର ଯାହା ଧାର୍ଯ୍ୟ କୋଟା ରହିଛି ଚାଉଳର ବା ଗହମର ମାସବାରି ତାଙ୍କୁ ସେମାନେ ଏଥିରୁ ସେ ଆରାମସେ ନେଇପାରିବେ। ଖାଲି ଡିଲର ଶୋଷଣ ନୁହେଁ, ଆମେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ କଞ୍ଜୁମର୍ମାନଙ୍କର ସୁବିଧା ଦୃଷ୍ଟିରୁ ଏ ମେସିନ୍କୁ ଆଜି ପରୀକ୍ଷା କରି ଦେଖିଲୁ। ଏ ଭାରତବର୍ଷରେ ପ୍ରଥମେ ଏଟିଏମ୍ ଚାଉଳ କେହି ବି ଆଉ କଞ୍ଜୁମର୍କୁ ଧପେଇବେ ନାହିଁ, ସେଥିପାଇଁ ଏ ମେସିନ୍ର ଆମେ ବ୍ୟବସ୍ଥା କରୁଛୁ। ଯଦି ଏଇଟା ସଫଳ ଏଠି ହେଲା, ପୁଣି ସବୁ ଜିଲ୍ଲାରେ ଗୋଟେ ଗୋଟେ ଆଗ କରିବୁ, ତାପରେ ସବୁ ବ୍ଲକ୍ ଆଡ଼କୁ ଯିବୁ, ସବୁ ବ୍ଲକ୍ରେ ମଧ୍ୟ ଗୋଟେ ଗୋଟେ କରିବୁ। ଧୀରେ ଧୀରେ ଲୋକମାନେ ମେସିନ୍ରୁ ଚାଉଳ ନେବେ, ଆଉ ଧପେଲାବାଲା ଡିଲର୍ମାନଙ୍କ ପାଖକୁ ଯିବେ। ରାସନ ସାମଗ୍ରୀ ଯୋଗାଣରେ ଏଭଳି ଯୋଜନା ସ୍ୱଚ୍ଛତା ଆଣିବା ସହିତ ଅନିୟମିତତା ରୋକିବାରେ ସହାୟକ ହେବ। ସାଧାରଣ ଖାଉଟି ଆଉ ଡିଲର୍ମାନେ ଜୁଲମର ଶିକାର ହେବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣ ଜେନାଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।